କବିତାର ଶୀର୍ଷକ ବାପା ଓ ଡେଣା। କବୟିତ୍ରୀ ଅନୁଭୂତି ବଳ। ବାପା, ଦେଖ ମୋ ଡେଣା, ମୋ ପର। ମନେ ଅଛି ବାପା, ତମେ ଦେଇଥିଲ ଡେଣା ଲଢ଼ିବା ପାଇଁ, ଉଡ଼ିବା ପାଇଁ, ନିଜକୁ ଗଢ଼ିବା ପାଇଁ। ମନେ ଅଛି, କହିଥିଲ ଦିନେ, ମୁଁ ଅଛି ତୋତେ ଡର କାହାକୁ? ହଁ ବାପା, ତୁମେ ବଟବୃକ୍ଷ, ତୁମେ ଉଦାର ଆକାଶ, ଗଭୀର ସମୁଦ୍ର ତମ ମନ। ଭାବେ ବେଳେ ବେଳେ କେମିତି ସହିନିଅ ବୋଝ। ଧନ୍ୟବାଦ। ଶିକୁଳି ପରିବର୍ତ୍ତେ ଡେଣା ଦେଲ, ଉଡ଼େଇଲ। ହାତରେ କଲମ, ଆଖିଏ ସ୍ୱପ୍ନ, ଅନେକ ହସ ଦେଇ ଉଚ୍ଚ ଶିକ୍ଷିତା କରେଇଲ। ଝିଅ ଯେ ବଡ଼ ହୋଇଗଲେ ସମାଜ କୁହେ, ଝିଅର ନାହିଁ ନିଜସ୍ୱ ଘର, ଇଏ ତ ପରଧନ। ଲୋକେ କୁହନ୍ତି, ଛାଡ଼ିଦିଅ କଲମ, ଭୁଲିଯାଅ ବଡ଼ ସ୍ୱପ୍ନ, ବାନ୍ଧି ଗୋଡ଼ରେ ଲୁହା ଶିକୁଳି ଠେଲିଦିଅ ବିବାହ ଅଗ୍ନିରେ ସ୍ୱପ୍ନକୁ ଜାଳି। ବାପା, ଧନ୍ୟବାଦ ତୁମକୁ। ଶିକୁଳି ପରିବର୍ତ୍ତେ ଡେଣା ଦେଇ ଛିଡ଼ା କରେଇଲ, ସାହସ ଦେଲ, ଅସୁମାରୀ ମୁଠାଏ ସ୍ୱପ୍ନ ଦେଇ ସ୍ୱାଭିମାନ କରେଇଲ। ଧନ୍ୟବାଦ ବାପା। ମୋ ଡେଣା, ମୋ ପର ସବୁ ପାଇଛି ତୁମରି ପାଇଁ। ଦେଖ, ମୁଁ ଆଜି ଉଡ଼ୁଛି। ଶିଖିଥିବା ସେଇ ପିଲାଟି ଯେବେ ଦିନେ ନିଜ ଡେଣାରେ ଉଡ଼ିବା ଆରମ୍ଭ କରେ, ବାପାଙ୍କ ଆଖିରେ ଖୁସିର ଲୁହ ଥାଏ। ବାପାଙ୍କ ସେଇ ତ୍ୟାଗ ଓ ମମତାକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ଆଜିର ଏହି କବିତା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଏକ ନୂଆ ଅନୁଭୂତି ସହ, ଅନୁଭୂତିର ସ୍ୱରରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।